ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ମୁଁ ପ୍ରଥମ ଲେବୁଲର ଶିକାର କରିସାରିକି ଦ୍ୱିତୀୟ ଲେବୁଲର ଶିକାର ପାଇଁ ବାହାରିଛି। ପହଞ୍ଚି ସାରି ମୁଁ ମୋ ସହଯୋଗକାରୀଙ୍କ ହାତ ସହ ହାତ ମିଳେଇ ଉଦ୍ଦେଶ୍ୟ ଜାରି ରଖିଥିଲି। ସହଯୋଗକାରୀ ମୋତେ ସବୁ ପ୍ରକାର ବ୍ୟବସ୍ଥା ଦେଇଥିଲେ ଲୁଟିବା ପାଇଁ। ଦେବେନି କେମିତି? ଲୁଟି ସାରିବା ପରେ ତାଙ୍କର ଅଧେକୁ ଆମର ଅଧେ। ଏବେ ଶିକାରୀ ମୋ ସାମ୍ନାରେ ଅଛନ୍ତି। ଏମାନଙ୍କୁ ନିରୀହ ଭାବିବାର ଭୁଲ କେବେ ବି କରିବେନି। ଖାଲି ମୁଁ ନୁହେଁ, ସମସ୍ତେ ଜାଣିଛନ୍ତି, ଏମାନେ କେବେ ନିରୀହ ହେଇ ହିଁ ପାରିବେନି। गजब बेइज्जती है। କୁକୁଡ଼ାର ଆଖିରେ ଚିକେନ୍ ପିସ୍ ହେବା ପୂର୍ବରୁ ଯେମିତିକା ଭୟ ଥାଏ, ଏମାନଙ୍କ ମୁହଁରେ ସେମିତିକା ଭୟ ଅଛି। ଲୁଟେରା ମାନେ ଘରକୁ ଲୁଟି ସାରିବା ପରେ ଯେମିତିକା ଅବସ୍ଥା ଥାଏ, ଏବେ ପରିସ୍ଥିତିର ଅବସ୍ଥା ସେଇଭଳି ଅଛି। ଏଇ ଅସ୍ତ୍ର ପାଇଁ ତାଙ୍କର ଗୋଟେ ମାସର ପରିଶ୍ରମ ବ୍ୟର୍ଥରେ ଗଲା। ଯାହା ହଉ, ଏତେ ସବୁ କାଣ୍ଡ କଲା ପରେ ବି ମୋତେ ଖାଇବାକୁ ଦେଇଛନ୍ତି। ଏବେ ମୁଁ ଯାଉଛି ତୃତୀୟ ସ୍ତରର ଲୁଟାଲୁଟି କରିବା ପାଇଁ। ତାପରେ କେମିତି ଅନ୍ୟମାନଙ୍କୁ ଲୁଟୁଛି, ନେକ୍ସଟ ଭିଡ଼ିଓରେ ଦେଖନ୍ତୁ।